ମୁଁ ଆଜି ଆପଣମାନଙ୍କ ପାଖକୁ ଏମିତି ଜଣେ ମ୍ୟାଡାମକୁ ନେଇକି ଆସିଛି। ଆଜ୍ଞା, ଦେଖନ୍ତୁ ସେ କେମିତି କଥା ହଉଛନ୍ତି ଆଉ କଣ କଥା ହଉଛନ୍ତି। ନମସ୍କାର। ଆଜ୍ଞା, ନମସ୍କାର। କଣ କହୁଥିଲେ? ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ। ସଶସ୍ତ୍ରୀକରଣ? ସଶସ୍ତ୍ରୀକରଣ କଣ? ଏଇଟା କଣ ଅଲଗା କିଛି ନୂଆ ବାହାରିଲା କି? ଆମେ ତ ଏ ବିଷୟରେ କିଛି କେବେ ଶୁଣି ନାହୁଁ। ମ୍ୟାଡାମ, ଟିକେ ଭଲ କି ବୁଝେଇକି କହିବେ କି? ମହିଳା ସଶସ୍ତ୍ରୀକରଣ ଗୋଟେ ନାରା ନୁହେଁ। ମହିଳା ସଶସ୍ତ୍ରୀକରଣ ଯଦି କିଏ କରିଛନ୍ତି, ତାହା କେବଳ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। अरे, कहना क्या चाहते हो? ଆଜ୍ଞା ହଁ, ସେଇ କଥା ମୁଁ ଜାଣିଛି। ସେଇଟା ମ୍ୟାଡାମ, ସେଇଟା ସଶସ୍ତ୍ରୀକରଣ ନୁହେଁ, ସେଇଟା ହେଉଛି ନବୀନ ସାରଙ୍କ ମହିଳା ସଶକ୍ତିକରଣ। ହଁ, ଆଉ ଗୋଟିଏ ପଦ କଣ କହୁଥିଲେ? ବିଜୁ ଜନତା ଦଳର 21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲାର ସରିଯାଇଛି। ଆଜ୍ଞା, କଣ କହିଲେ? 21ଟି ଯାକ ଲୋକସଭା ପ୍ରାର୍ଥୀ ଆଜି ଡିକ୍ଲାର ସରିଯାଇଛି। କଣ ପ୍ରାର୍ଥୀ? ମ୍ୟାଡାମ, ସେଇଟା ପ୍ରାର୍ଥୀ ନୁହେଁ, ପ୍ରାର୍ଥୀ କୁହନ୍ତୁ, ପ୍ରାର୍ଥୀ। କଣ ମ୍ୟାଡାମ, ପ୍ରାର୍ଥୀ ଠିକ ସେ କହିପାରୁନାହାନ୍ତି, ଆପଣ କଣ କେମିତି ଲୋକମାନଙ୍କୁ ମୋଟିଭେସନ କରିବେ ଯେ? ହଁ, ଆଗକୁ କୁହନ୍ତୁ, କଣ କହିବାକୁ ଚାହୁଁଛନ୍ତି? 33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ, ସଂରକ୍ଷଣ କଣ? ଆଉ ଥରେ କୁହନ୍ତୁ। 33% ମହିଳା ସଂରକ୍ଷଣ କଥା ଯେତେବେଳେ କହିଥିଲେ, ସଂରକ୍ଷଣ ମ୍ୟାଡାମ, ସେଇଟା ସଂରକ୍ଷଣ। ମ୍ୟାଡାମ, ସେଇଟା ସଂରକ୍ଷଣ ନୁହେଁ, ସେଇଟା ହେଉଛି ସଂରକ୍ଷଣ। ଆଜ୍ଞା ମ୍ୟାଡାମ, ଆପଣ ବୋଧେ 5ଟି ସ୍କୁଲରେ ଜମା ପାଠ ପଢି ନାହାନ୍ତି, ସେଇଥିପାଇଁ ଆପଣଙ୍କ ଉଚ୍ଚାରଣ ଠିକ ସେ ହଉନାହିଁ। ମୋ ମତରେ 5ଟି ସ୍କୁଲରେ ଆଉ ଥରେ ଆଡମିସନ ହୁଅନ୍ତୁ ବା ଆଉ ଥରେ ପାଠ ପଢନ୍ତୁ, ବହୁତ ଭଲ ଲାଗିବ। ଏମିତି କହିଲେ ଲୋକମାନେ ହସି ହସି ଗଡ଼ିଯିବେନି? ଶିଖିଥିବା ପାଠକୁ ଦିମାଗରେ ଲଗେଇକି କଥା କହିଲେ ଭଲ ହବ, କିନ୍ତୁ ଭେଣ୍ଟିରେ ନୁହେଁ। ମ୍ୟାଡାମ, ଆଜି ପାଇଁ ରହିଲି, ନମସ୍କାର।